ଜୟ ଶ୍ରୀକୃଷ୍ଣ। ଆଜି ଆମେ ଜାଣିବା ଆମକୁ କେମିତି ଜଣାପଡ଼ିବ ଯେ ଭଗବାନ ଆମ ସହ କଥା ହେଉଛନ୍ତି। ଆମେ ଜାଣିଛେ ଭଗବାନ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ବି ଅଛନ୍ତି। ସେଥିପାଇଁ ହୃଦୟ ଧକଧକ ହୁଏ। ଇଏ କାହାର କରୁଣାରୁ ଧକଧକ ହେଉଛି? ଭଗବାନ ଏଥିରେ ଅଛନ୍ତି ବୋଲି ଧକଧକ ହେଉଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଏ ଶରୀର ରୂପୀ ମେସିନ୍କୁ ମୁଁ ଚଲାଉଛି, ସେଥିପାଇଁ ତ ଚାଲୁଛି। କିନ୍ତୁ ଭଗବାନ ଅନ୍ତରରୁ ମିଠା ମିଠା ବାଣୀ କହୁଛନ୍ତି, କିନ୍ତୁ ଆମେ ଶୁଣିପାରୁନେ। ଏହାର କାରଣ କ'ଣ? ଯେବେ ତମ ଗୁଣରେ ରହୁଛେ, ଅଳସୁଆ ହେଇଯାଉଛେ, ତ ନିଦରେ ଏତେ ଲୁପ୍ତ ଯେ ଭଗବାନଙ୍କର ଶବ୍ଦ ଶୁଣିପାରୁନେ। ଆଉ ରଜଗୁଣରେ ରହୁଛେ ଯେ ଏତେ ଲୋଭ ଲାଳସାରେ ବିଜି ରହୁଛେ ଯେ ଏହି ଗହଳିରେ ଭଗବାନଙ୍କର ମାର୍ଗଦର୍ଶନର ମଧୁର ଆବାଜକୁ ଶୁଣିପାରୁନେ। ଆଉ ସତ୍ୱଗୁଣରେ ରହୁଛେ ତେବେ ସୁଖ ଆଉ ଜ୍ଞାନରେ ଏତେ ନିଜକୁ ପରିପୂର୍ଣ୍ଣ ଭାବୁଛେ ଯେ ଭଗବାନଙ୍କର ମଧୁର ଆବାଜ ଶୁଣିପାରୁନେ। ଯଦି ଭଗବାନଙ୍କ ଭାଷାକୁ ବୁଝିବାର ଅଛି, ଯଦି ତିନି ଗୁଣ ଉପରକୁ ଯିବାକୁ ପଡ଼ିବ। ସେଥିପାଇଁ ଭଗବାନ ଅର୍ଜୁନକୁ କହିଲେ, ଯଦି ମୋତେ ବୁଝିବାକୁ ଆଉ ଶୁଣିବାକୁ ଚାହୁଁଛ, ତେବେ ତିନି ଗୁଣର ବି ଉପରକୁ ଉଠିବାକୁ ପଡ଼ିବ। ଅର୍ଜୁନ କହିଲେ, ହେ ଭଗବାନ, ତିନି ଗୁଣଠୁ ବି ଉପରକୁ କେମିତି ଯିବି? ତେବେ ଭଗବାନ କହିଲେ, ଯଦି ତିନି ଗୁଣରୁ ଉପରକୁ ଯିବାକୁ ଚାହୁଁଛ, ତ ଭଗବାନଙ୍କ ପରମ ଭକ୍ତିକୁ ସେବନ କର, ସାଧନ କର। ଆଉ ଭଗବାନଙ୍କ ଭକ୍ତିରୁ ହିଁ ଆମକୁ ମାର୍ଗଦର୍ଶନ ମିଳୁଛି, ଆଉ ଗୁରୁ ରୂପରେ ବି ମାର୍ଗଦର୍ଶନ କରିବେ। ଆଉ ଭଗବାନଙ୍କ ସହ କଥା ହେବାର ଅଛି ଯଦି, ଶ୍ରୀମଦ୍ ଭାଗବତ ଗୀତା ପଢ଼। ସେ ଭାଗବତ ଗୀତା ଆମକୁ ପ୍ରଦାନ କରିଛନ୍ତି ନା, ତ ଡେଲି ଭାଗବତ ଗୀତା ପଢ଼ନ୍ତୁ। ଆଉ ସବୁ କୋଶ୍ଚିନ୍ର ଆନ୍ସର୍ ସେଥିରେ ହିଁ ଅଛି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।